Hello dear student, welcome my YouTube channel @The Complete Coaching. ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ। ଆମେ ପୂର୍ବ ଭିଡ଼ିଓରେ ସେଟ୍ କ'ଣ, ସସୀମ ସେଟ୍, ଅସୀମ ସେଟ୍, ସେଟ୍ର ଲିଖନ ପଦ୍ଧତି ବିଷୟରେ ପଢ଼ିଥିଲେ। ଆଜି ଆମେ ଶୂନ୍ୟ ସେଟ୍, ଉପସେଟ୍, ଅଧିସେଟ୍, ସେଟ୍ର ପ୍ରକ୍ରିୟା, ସଂଯୋଗ, ଛେଦ, ଅନ୍ତର ଓ ଭେନ୍ ଚିତ୍ର ବିଷୟରେ ପଢ଼ିବା ବା empty set, subset and superset, set operation, union, intersection, difference, Venn diagram ବିଷୟରେ ପଢ଼ିବା। ଶୂନ୍ୟ ସେଟ୍, ଏମ୍ଟି ସେଟ୍। ଯେପରି ସଂଖ୍ୟାମାନଙ୍କ ମଧ୍ୟରେ ଶୂନ୍ୟର ଯେପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଠିକ୍ ସେହିପରି ସେଟ୍ମାନଙ୍କ ମଧ୍ୟରେ ଶୂନ୍ୟ ସେଟ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିବା। ଏକ୍ଜାମ୍ପଲ୍, ସେଟ୍ ଏ। ଏଠାରେ ସେଟ୍ର କୌଣସି ଉପାଦାନ ନାହିଁ, ତେଣୁ ଏହାକୁ ଆମେ କହିପାରିବା ଶୂନ୍ୟ ସେଟ୍। ଆମେ ଏହାକୁ କିପରି ଲେଖିପାରିବା? X such that x not equal to x, କୁଟିଳ ବନ୍ଧନୀ। ଏହାର ଅର୍ଥ ଏ ସେଟ୍ ର କୌଣସି ଉପାଦାନ ନାହିଁ। ସେଥିପାଇଁ ଏହାକୁ ଆମେ କହିପାରିବା ନଲ୍ ସେଟ୍ ବା ଏମ୍ଟି ସେଟ୍ ବା ଶୂନ୍ୟ ସେଟ୍। ବୁଝିହେଲା? Second example, b equal to x such that x belongs to n, 1 greater than x greater than 2. ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବି ସେଟ୍ ମଧ୍ୟରେ 1 ଓ 1 ଠାରୁ ବଡ଼ ଓ 2 ଠାରୁ ସାନ ସଂଖ୍ୟାଟି ହେଉଛି ବି ସେଟ୍ର ଉପାଦାନ। ପିଲାମାନେ, ତମେ ଭାବ, 1ରୁ ବଡ଼ ସଂଖ୍ୟା ଓ 2ରୁ ସାନ ସଂଖ୍ୟା କିଏ? କେହି ନାହାନ୍ତି ନା? ସେଥିପାଇଁ ବି କୁ ଆମେ କହିପାରିବା B is equal to null set. Next, ଉପସେଟ୍ ବା ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯାଏ। A is a subset of B. Example, equal to 1, 2, 3, 4 comma b equal to 1, 2, 3, 4, 5, 6. ସଂଜ୍ଞା ଅନୁଯାୟୀ ଏ ସେଟ୍ର ପ୍ରତ୍ୟେକ ଉପାଦାନ 1, 2, 3, 4 ବି ସେଟ୍ର ଉପାଦାନ ହୋଇଥିବା ଆବଶ୍ୟକ। 1, 2, 3, 4। ତେବେ ଆମେ ତାହାକୁ କହିପାରିବା ଏ ସବସେଟ୍ ବି। ସବସେଟ୍ର ସଂକେତ ହେଉଛି ଅନ୍ୟ ଏକ ଏକ୍ଜାମ୍ପଲ୍, a equal to small a, small b, small c, b equal to small a, small b, small c, small d, small z, small y. A ର ପ୍ରତ୍ୟେକ ଉପାଦାନ b ସେଟ୍ର ଉପାଦାନ ହୋଇଥିବ, ତେବେ ଆମେ ତାହାକୁ କହିପାରିବା a subset b। ବୁଝିହେଲା? ନେକ୍ସଟ, ଅଧିସେଟ୍। ଅଧିସେଟ୍ ଆମେ କାହାକୁ କହିବା? ଏକ୍ଜାମ୍ପଲ୍, ଏ ସେଟ୍ର ଉପାଦାନ 1, 2, 3, 4 comma ବି ସେଟ୍ର ଉପାଦାନ 1, 2, 3, 4, 5, 6। ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି, ତେବେ ଆମେ କହିପାରିବା ଏ ସବସେଟ୍ ବି। ଏବଂ ଆମେ ଏହା ବି କହିପାରିବା ବି ସୁପରସେଟ୍ ଏ। ସଂଜ୍ଞା ଅନୁଯାୟୀ ଯଦି ଏ ବି ର ଉପସେଟ୍ ହୋଇଥାଏ, ତେବେ ବି କୁ ଏ ର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ଏକ୍ଜାମ୍ପଲ୍, ଯଦି A set equal to 1, 2, 3, 4 comma B set equal to 1, 2, 3, 4, 5, 6, ତେବେ ଆମେ କହିପାରିବା ଏ ସବସେଟ୍ ବି, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଉପସ୍ଥିତ ଅଛି। ତେଣୁ ଆମେ ଏହାକୁ କହିପାରିବା ଏ ସବସେଟ୍ ବି। ଯାଇ ବି କୁ ଏ ର ଅଧିସେଟ୍ କହିବା ବା ସୁପରସେଟ୍ କହିବା। ବୁଝିହେଲା? ସେଟ୍ର ଅପରେସନ ବୁଝିବା ପୂର୍ବରୁ ଆମେ ଆଗେ ଜାଣିନେବା ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ କ'ଣ। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ଅତି ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥାଉ। ଏହାକୁ ଭେନ୍ ଚିତ୍ର କୁହାଯାଏ। ପ୍ରଥମେ ଏହି ଚିତ୍ରର ଧାରଣା ଦେଇଥିଲେ ଜନ୍ ଭେନ୍। ସେଥିପାଇଁ ତାଙ୍କ ନାମ ଅନୁସାରେ ଏହି ଚିତ୍ରକୁ ଭେନ୍ ଚିତ୍ର କୁହାଯାଉଛି। ଭେନ୍ ଚିତ୍ରର ଏକ୍ଜାମ୍ପଲ, ସେଟ୍ ଏ। ସେଟ୍ ଏ ର ଉପାଦାନ small a, small b, small c, small d, small e, ଏପରି ଅନେକ ହୋଇପାରେ। ଏହାକୁ ଆମେ ଭେନ୍ ଚିତ୍ର କହିବା। ଆମେ ଯେତେବେଳେ ସେଟ୍ର ଅପରେସନ ପଢ଼ିବା, ସେତେବେଳେ ଭେନ୍ ଚିତ୍ରର ପୁରା ଡିଟେଲ୍ସରେ ବୁଝିବା। ଆମେ ପଢ଼ିବା ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ। ସେଟ୍ ଅପରେସନରେ ସଂଯୋଗ, ୟୁନିୟନ, ଛେଦ, ଇଣ୍ଟରସେକ୍ସନ, ଅନ୍ତର, ଡିଫରେନ୍ସ, ତିନିଟାକୁ ପଢ଼ିବା। ଚାଲନ୍ତୁ ଦେଖିବା ୟୁନିୟନ କାହାକୁ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ ଓ ଏହାକୁ ଏ ୟୁନିୟନ ବି ମଧ୍ୟ କୁହାଯାଏ। Example, if A is equal to A, B, C, D, B equal to E, F, G, then A union B is equal to, ସଂଜ୍ଞା ଅନୁଯାୟୀ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ। ତେବେ ଏ ସେଟ୍ରେ କିଏ କିଏ ଅଛନ୍ତି? ଏ, ବି, ସି, ଡି। ବି ସେଟ୍ରେ କିଏ କିଏ ଅଛନ୍ତି? ଇ, ଏଫ୍, ଜି। ଏହାକୁ ଆମେ ଏ ୟୁନିୟନ ବି କହିବା। କହିବାର ଅର୍ଥ, ଏ ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନ ପ୍ଲସ୍ ବି ସେଟ୍ରେ ଥିବା ପ୍ରତ୍ୟେକ ଉପାଦାନକୁ ନେଇ ୟୁନିୟନ ଗଠିତ। ବୁଝିହେଲା? ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ରେ ଥିବ ଏବଂ ଉଭୟ ବି ରେ ଥିବ, ସେହି ଉପାଦାନମାନଙ୍କୁ ଆମେ ଛେଦ ବା ଇଣ୍ଟରସେକ୍ସନ କହିଥାଉ। ଏକ୍ଜାମ୍ପଲ, A intersection B is equal to, ସଂଜ୍ଞା ଅନୁଯାୟୀ ଏ ସେଟ୍ର ଉପାଦାନ ଓ ବି ସେଟ୍ର ଉପାଦାନ ମଧ୍ୟରୁ କମନ୍ ଏଲିମେଣ୍ଟ। ମାନେ ଯୋଉଟା ଉଭୟରେ ଉପସ୍ଥିତ ଥିବ, ତାହାକୁ ଆମେ କହିବା ଇଣ୍ଟରସେକ୍ସନ। ତାହେଲେ ଏହି ଏକ୍ଜାମ୍ପଲ ଆନ୍ସର କ'ଣ ହବ? ସି କମା ଡି। ବୁଝିଲା ପିଲେ? ଏହି ଏକ୍ଜାମ୍ପଲରେ ଆପଣମାନେ କମ୍ପ୍ଲିଟଲି ହେଇଯିବେ ଯେ ୟୁନିୟନ ଏବଂ ଇଣ୍ଟରସେକ୍ସନ ମଧ୍ୟରେ ଡିଫରେନ୍ସ କ'ଣ। A is equal to A, B, C, D, B set equal to E, F, G। ତେବେ A union B ସଂଜ୍ଞା ଅନୁଯାୟୀ A ସେଟ୍ର ପ୍ରତ୍ୟେକ ଉପାଦାନ B ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ୟୁନିୟନ କହିବା। ତେବେ A union B is equal to କୁଟିଳ ଚିହ୍ନ A, B, C, D, E, F, G। A intersection B ର ସଂଜ୍ଞା ଅନୁଯାୟୀ A ସେଟ୍ର ଉପାଦାନ ଓ B ସେଟ୍ର ଉପାଦାନ ମଧ୍ୟରେ କମନ୍ ଏଲିମେଣ୍ଟକୁ A intersection B କୁହାଯାଏ। ତେବେ ସେଟ୍ A O set B ମଧ୍ୟରେ ଡିଫରେନ୍ସ କ'ଣ? C ଏବଂ D। ତେଣୁ ଏହାକୁ A intersection B is equal to C D। ଆମେମାନେ ନେକ୍ସଟ ଭିଡ଼ିଓରେ ସେଟ୍ର ଅପରେସନ୍ କମ୍ପ୍ଲିଟଲି ବୁଝିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଇତି ଆପଣଙ୍କ ପ୍ରିୟ YouTube channel @TheCompleteCoaching।